ଲକପଡ଼ାର ବାସିନ୍ଦା। ଆମର ଏଠି ଛୋଟବେଳୁ ପିଲାମାନେ କାଦୁଅରେ ରଥ ବନେଇକି ସେମାନେ ରଥ କରୁଥିଲେ। ବର୍ତ୍ତମାନ ସେଇଟାକୁ ଆମ ଗ୍ରାମବାସୀମାନେ ସହଯୋଗରେ ବର୍ତ୍ତମାନ ନୂତନ ମନ୍ଦିର ପ୍ରତିଷ୍ଠା କରିକି ଆଜି ବିଗତ 18 ବର୍ଷ ହେଲା ରଥ ଟଣା ଚାଲୁଅଛି। ଏଇଟାକୁ ଅତି ସୁରକ୍ଷରେ ଆମ 3 ନମ୍ବର ୱାର୍ଡ଼ ବସ୍ତି ବାସିନ୍ଦାମାନେ ବହୁତ ସୁରକ୍ଷରେ ସମସ୍ତେ ସହଯୋଗରେ ଆନନ୍ଦିତ ହୋଇକି ଆଜି ରଥ ପ୍ରତିଷ୍ଠା ଆରମ୍ଭଠୁ ଆଜି ଯାଏଁ ବି ରଥ ଚାଲୁଅଛି। ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପରମାଣି ଏ ଲକପଡ଼ା ବାସିନ୍ଦା। ଦୀର୍ଘ 50 ବର୍ଷ 55 ବର୍ଷ ଧରି ରହି ଆସିଛି ପାରାଦ୍ୱୀପରେ। ଏଇ ଲକପଡ଼ାରେ ରଥଯାତ୍ରା ପାଇଁ କ'ଣ ଆପଣଙ୍କର ଏଇ ଛୋଟ ପିଲା ରଥ ଗୋଟେ ଛୋଟ କରୁ କରୁ ଆଜକି 18 ବର୍ଷ ହେଲାଣି ଏମିତି ପୂଜା କରି ଏ ନାଳକରେ ପୂଜା କରୁ କରୁ ଏମିତି ଗୋଟେ ଛୋଟିଆ ମନ୍ଦିର ଗୋଟେ ଅନୁଷ୍ଠାନ ମାଗି ଯାଚିକି ସମସ୍ତଙ୍କୁ ମାଗି ମଗାଯଚା କରିକି ଗୋଟେ ଛୋଟିଆ ମନ୍ଦିରଟି ଜଗନ୍ନାଥଙ୍କୁ ମହାପ୍ରଭୁଙ୍କୁ ରଖିକି ଆଜି 16 ତାରିଖ ଗୁରୁବାର ଦିନ ପୂଜା ଅର୍ଚ୍ଚନା କରି ମାଉସୀ ମା ମନ୍ଦିର ସେଇ ସୁଖାଖଳାକୁ ନେଇଯାଉ। ସେଇଭଳି ଆଜି ବି ନେଇକି ଯାଉଛୁ। ମୁଁ ଅନ୍ତର ଭଲ ପାଇ ବଡ଼ ପ୍ରସନ୍ନ ମଲ୍ଲିକ, ମୁଁ 3 ନମ୍ବର ୱାର୍ଡ଼ର ବାସୀ। ଆଜି ଯେଉଁ ଗୁଣ୍ଡିଚା ଯାତ୍ରା ଆଜି ଜଗନ୍ନାଥଙ୍କର ଅନ୍ତର ବର୍ଷ ଲାଗି ରହିଛି। ଏ କୋଳାହାଳ ଆମ ଲକପଡ଼ାର ବାସୀ ଆମର 3 ନମ୍ବର ୱାର୍ଡ଼ର ସୁଖାଖଳା ଆରମ୍ଭ କରି ସମସ୍ତେ ତାଙ୍କର ଅବଦାନ ଦେଇକି ଆମେ ଜଗନ୍ନାଥଙ୍କର ପ୍ରେମୀମାନେ ସମସ୍ତେ ଠାକୁରଙ୍କ ଇଚ୍ଛାରେ ଆମେ ଚଲେଇଛୁ। ଗହଳି କେତେ ନିହାତି ଲୋକ ଜନସଂଖ୍ୟା ଆର ବର୍ଷଠାରୁ ଏ ବର୍ଷ ବହୁତ ହୋଇଛନ୍ତି। ତା ଦେହରେ ଭଲ ଭଲ ବ୍ୟକ୍ତି ସହଯୋଗ କରିଛନ୍ତି ଜଗନ୍ନାଥ ପ୍ରେମୀ ଯେଉଁମାନେ ଯେଉଁମାନେ ଭକ୍ତ। ଆଜି ରାଜା ଯେଉଁଟା ବଛା ହେଇଥିଲା କୃଷ୍ଣ ବେହେରା ସବୁ ଆସିଥିଲେ ରାଜା। ଆଉ ଆସନ୍ତା ବର୍ଷ ପୁଣି କେମିତି ଆମେ ଭଲ ଭାବରେ କରିପାରିବୁ ଦିଲ୍ଲୀପ ରାଜାଙ୍କ ମାଧ୍ୟମ ତରଫରୁ ଆମେ ସମସ୍ତେ ଲକପଡ଼ାବାସୀ ସମସ୍ତେ ମିଶିକି ଆମର ଏହାକୁ ଠାକୁରଙ୍କର କାମନା ପୂର୍ଣ୍ଣ କରିବୁ। ଜୟ ଜଗନ୍ନାଥ। ଭାଇଙ୍କର ବଜାର ଆଜି ନମସ୍କାର। ଶିବମାନ ଏ ଲକପଡ଼ା ଗ୍ରାମର 3 ନମ୍ବର ୱାର୍ଡ଼ର ବାସିନ୍ଦା। ଆପଣଙ୍କ ଅନୁଷ୍ଠାନ କେତେ ବର୍ଷ ହେଲା ଚାଲିଛି, କେମିତି ଚାଲିଛି, କେଉଁ ହିସାବରେ ଚାଲିଛି? 18 ବର୍ଷ। ଆଜ୍ଞା, ଆମେ ଏ ଯେଉଁ ରଥଟା ଆଜି ଆମେ ହେଉଛୁ, ଆମେ ଗତ ଛୋଟ ପିଲାବେଳୁ କାଦୁଅରେ ଖେଳୁଥିଲୁ ଛୋଟ କରି ରଥ ଗଢ଼ୁଥିଲୁ ସାଙ୍ଗସାଥି ମିଶିକି। ବର୍ତ୍ତମାନ ଗାଁ ଲୋକର ସାହାଯ୍ୟ ସହଯୋଗରେ ଆମେ ଆଜି ଏତେ ବଡ଼ କରିପାରିଛୁ। ପୁଣି ଆଉ ଗୋଟେ ଏ ବର୍ଷ ସବୁଠୁ ଆମେ ଖୁସି ଗ୍ରାମବାସୀ ସମସ୍ତେ ପୂଜା କମିଟି ମେମ୍ବର, କାରଣ ଏ ବର୍ଷ ଆମର ନୂଆ କରି ମନ୍ଦିର ପ୍ରତିଷ୍ଠା ହେଲା ଏବଂ ଠାକୁରଙ୍କର ରଥ ସବୁ ବର୍ଷ ପରି ଏ ବର୍ଷ ଆହୁରି ଧୁମଧାମରେ ଜାକଜମକରେ ପାଳନ କରୁଛୁ। ଏବଂ ଏହି ପୂଜାରେ ସମସ୍ତ ଗ୍ରାମବାସୀ ଭାଇ ଭଉଣୀ ମଉସା ମାଉସୀମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ ସକାଶେ ଏଇଟା ବହୁତ ଧୁମଧାମରେ କରିପାରୁଛୁ। ସେଥିପାଇଁ ଆମେ ଅତ୍ୟନ୍ତ ଖୁସି ହେବୁ। ରଙ୍ଗା ପରମାଣି ଯେଉଁ ରଥଯାତ୍ରା କେତେ ବର୍ଷ ଆପଣଙ୍କର ହେଲେ? ରଥଯାତ୍ରା ଆମର 18 ବର୍ଷ ହେଇଗଲା। ଏଇ କାଦୁଅରେ ଖେଳୁ ଖେଳୁ ଛୋଟିଆ ରଥଟା କଲା। ଛୋଟ ରଥ କରୁ କରୁ ମହାପ୍ରଭୁଙ୍କର ଇଚ୍ଛା ସେ ମାଉସୀ ଘର ହେଲା ଆମର ତ୍ରିନାଥ ମନ୍ଦିର ସୁଖାଖଳା ବଣିକ ସଂଘ। ଆଉ ସେଇ ଦିନଠୁ ଠାକୁର ମହାପ୍ରଭୁଙ୍କ ପୂର୍ବ ଲୀଳା। ଆଉ ଆମେ କ'ଣ ଛୋଟ ପିଲା ସେ ଜାଣିନି, ସେ ଛୋଟିଆ କରୁ କରୁ ରଥ ଆଜିକି ବଡ଼ ହେଇଗଲାଣି। ମହାପ୍ରଭୁଙ୍କର ଇଚ୍ଛା ଠାକୁର ପୁରୁଣା ଠାକୁର ପାତାଳି ହେଇଗଲେ ନୂଆ ନୂତନ ଠାକୁର ଆସିଛି ଆର ବର୍ଷଠୁ। ଆଉ ପୂଜା କେତେ ବର୍ଷ ହେଲେ? 8 ବର୍ଷ ହେଲାଣି। ମାଗି ଯାଚି କରାହେଉଥିଲା। ଏ ଗଲା ବର୍ଷଠାରୁ ଟିକେ 7 ବର୍ଷ ଲୋକ କଲାବେଳକୁ ଯାହା ଠାକୁର ମନ୍ଦିର ଆଉ ପୂଜା ପୂଜା ହେଲା। ଆଉ କାଦୁଅରେ ଖେଳୁ ଖେଳୁ ଏ ଅନୁଷ୍ଠାନ ଏମିତି ଜୋରସୋର ଚାଲେ। ଆପଣ କେମିତି ଲାଗେ? ଏମିତି ଫଟୋ ଦେଖି ରଥ ଟାଣୁଥିଲା। ଏଇଟା କରୁ କରୁ ବଡ଼ ହେଇଗଲା।